ଆମ ଏଏସିସିରୁ ଲୋକସଭା ଅବଜରଭର ରବୀନ୍ଦ୍ର ଡାଲଭିଜୀ ଆସିଛନ୍ତି ଏଇଠି ଯେଉଁ କୋରାପୁଟ ଲୋକସଭା ପାଇଁ ତାଙ୍କୁ ସ୍ପେସିଫିକାଲି ଅବଜରଭରେ ପଠାଯାଇଛି। ପୂର୍ବରୁ ସେ ତେଲେଙ୍ଗାନାରେ ଥିଲେ, ଯେଉଁ ୱରଙ୍ଗଲ ଲୋକସଭା ଦେଖୁଥିଲେ, ତାଙ୍କେ ଏଇଠି ରହିବେ ମାସ ଯାକ। ଆଣ୍ଡ ଆମ ଯାହା ବି ଅର୍ଗାନାଇଜେସନ୍ ଅଛି କି ପବ୍ଲିକ୍ କନେକ୍ଟ ଅଛି, ସେ ସବୁ ଆମକୁ ସହଯୋଗ କରିବେ, ଷ୍ଟ୍ରାଟେଜି ବି ଡିସ୍କସ୍ କରିବେ। ତା ସାଥେ ସାଥେ ଆମେ ୱାର୍ ରୁମ୍ ଇନଚାର୍ଜ ବିକାଶ ସୈନୀଜୀ ତାଙ୍କେ ବି ଆସିଛନ୍ତି। ତ ଆମେ କେମିତି ବୁଥ୍ କମିଟିଜ୍ ଗୁଡ଼ା କରିବୁ, BLS କରିବୁ, ଆମ କେମିତି LED ଗାଡ଼ି ଗୁଡ଼ାକ ବୁଲିବ, ସେ ଟ୍ରେନିଂ ଦେବା ବି ଆସିଛନ୍ତି। ତ ଏ ଇଲେକ୍ସନ୍ଟା ଆମେ ଖାଲି ରଣନୀତି ନାହିଁ, ଆମେ ଟେକ୍ନିକାଲ ସହଯୋଗ ନେଇକିନା, ସୋସିଆଲ ମିଡ଼ିଆ ସହଯୋଗ ନେଇକିନା, ଟେକ୍ନୋଲୋଜି ସହଯୋଗ ନେଇକିନା, ପୁଣି ଯେତେ ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ। ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆମ ରିପୋର୍ଟ କାର୍ଡ଼ ଅଛି, ଆମ ମ୍ୟାନିଫେଷ୍ଟୋ ଯେଉଁ ଅଛି, ଏଇଟା ଗାଁ ଗଳିରେ କେମିତି ପହଞ୍ଚେଇକିନା ଆମେ ଜିତେଇବାକୁ ପ୍ରୟାସ କରିବୁ, ଲୋକର ଆଶୀର୍ବାଦ କରିବୁ। ସେଇପାଇଁ ଗୋଟେ ଉଦ୍ୟମ ଏଇଟା, ଯେଉଁଠିକି ଆମ AICCରୁ ଆଉ PCCରୁ ସ୍ପେଶାଲ ଫୋକସ୍ ଅଛି ଅଣ୍ଡିଭାଇ କୋରାପୁଟ ଡିଷ୍ଟ୍ରିକ୍ଟରେ, କି ଆମେ ଆମ ବେଷ୍ଟ ଏଫର୍ଟ ଏଇଠି ପକେଇବୁ। ଇଲେକ୍ସନ୍ ଷ୍ଟ୍ରାଟେଜି ଗୋଟେ, 25 ବର୍ଷର ମିସ୍ ଗଭର୍ଣ୍ଣାନ୍ସ, ଫେଲିୟର୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ନବୀନ ବାବୁଙ୍କ ସରକାରର, ଦ୍ୱିତୀୟ ମୋଦି ଗଭର୍ଣ୍ଣମେଣ୍ଟର 10 ଇୟର୍ ଫେଲିୟର୍, ପ୍ଲସ୍ କଂଗ୍ରେସର ଭିଜନ, ଆମେ ଯଦି ସରକାର ଆସିଲେ ଆମେ ଲୋକମାନଙ୍କ ପାଇଁ କ'ଣ ଉପକୃତ କରିବୁ। ତା ସାଥେ ସାଥେ ମୁଁ MP ହିସାବରେ ଯେଉଁ 5 ବର୍ଷ କାମ କରୁଛି, ମୋ ରିପୋର୍ଟ କାର୍ଡ଼ଟା ନେଇକିନା ଲୋକମାନେ ମଧ୍ୟରୁ ପହଞ୍ଚିବି ଆଣ୍ଡ ତାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରିବି। ଆମ AICCC ଅବଜର୍ଭକୁ ସେ ବି ପଠାଇଛନ୍ତି, ଯେଉଁ ରବୀନ୍ଦ୍ର ଡାଲଭିଜୀ ଅଛନ୍ତି, ସେ ଯେଉଁମାନେ ବି ଅସନ୍ତୋଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକିନା ତାଙ୍କର ମତ ନେବେ ଆଉ ଆମ ହାଇକମାଣ୍ଡକୁ ପହଞ୍ଚେଇବେ। ଆମେ ଗୋଟେ ଲେଭେଲରେ ମାନନୀୟ ବିଧାୟକ ତାରାବାହିନୀ ବତିଛି ଆଣ୍ଡ ମୁଁ ଆମେ ବି ଗୋଟେ ଲେଭେଲରେ ସମସ୍ତେ କଥା ହେଇଛୁ। ରାୟଗଡ଼ା ଜିଲ୍ଲାରେ ବି ଆମେ ସିନିୟର ଲିଡର୍ ସହିତ କଥା ହେଇଛୁ ଆଣ୍ଡ ଯାହା ଯାହା ସର୍ଟ ଆଉଟ୍ ହେଉନି ତାଙ୍କୁ କେମିତି ସର୍ଟ କରିବାକୁ ଚେଷ୍ଟା କରିବୁ। ମୋର ଆଶା ବିଶ୍ୱାସ ଅଛି କି ସବୁ ମିଳିତ ଭାବରେ କାମ କରିବୁ, କାରଣ ଟିକେଟ୍ ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ପ୍ରଗମାନ ଆପ୍ରେ ଦିଲ୍ଲୀରୁ ରାହୁଲଜୀଙ୍କ ଟିମ୍ ଆସିଥିଲେ ସର୍ଭେ କରିକିନା, 10,000 ସାମ୍ପଲ ଗୋଟେ ଗୋଟେ ଆସେମ୍ବଲିରେ କ୍ୟାଡର୍ ସର୍ଭେ ହେଇଥିଲା, ପୁଣି ପଲିଟିକାଲ ଇନପୁଟ୍ସ ନେଇଥିଲେ, ବିଭିନ୍ନ ଇଣ୍ଟେଲେକ୍ଚୁଆଲ୍ସରୁ, ସିଭିଲ ସୋସାଇଟିରୁ ନେଇଥିଲେ, 2 ଥର ସ୍କ୍ରିନିଂ ବସିଥିଲା, ଆଉ CEC ବସିଥିଲା, ଯେଉଁଠି ସୋନିଆଜୀ, ଖର୍ଗେଜୀ ଆଣ୍ଡ ବେଣୁଗୋପାଳଜୀ ନେ ଟିକେଟ୍ ଡିକ୍ଲେୟର କରିଛନ୍ତି, ଡିସାଇଡ଼ କରିଛନ୍ତି। କାହାର କିଛି ଏଇଟା ଦୁଇ ମତ ନାହାନ୍ତି, ଆର କାହାର ଲବି ନଥିଲା, କିଛି ନାହିଁ, ଫେର୍ ୱେର୍ ହେଇଛି ଆଣ୍ଡ ଯିଏ ଜିତିପାରିବ ୱିନେବିଲିଟି ଚାନ୍ସେସ୍ ଯାହାର ସେଇ ଟିକେଟ୍ ପାଇଛନ୍ତି। ଆଉ କିଛି ଚେଞ୍ଜ ହେବନି, ଟିକେଟ୍ ଯାହା ହେଲା ହେଲା ଏଇଟା ଫାଇନାଲ ଆଣ୍ଡ ଏ ଚେଞ୍ଜ ହେବନି। ମୋ ନମିନେସନ 19th ଅଛି ଆଣ୍ଡ ବହୁତ ଲୋକ 19th କରିବେ ଆଣ୍ଡ ସେଇ ୱିକ୍ରେ ସବୁ ନମିନେସନ କରାଯିବ। ଆମେ ଲେଖିକି ଦେଇଛୁ ଶ୍ରୀ ରାହୁଲ ଗାନ୍ଧୀ ରାୟଗଡ଼ା ଜିଲ୍ଲାକୁ ଆସିବେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀକୁ କୋରାପୁଟ ଜିଲ୍ଲାକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଶ୍ରୀ ରେବନ୍ତ ରେଡ୍ଡି ଯିଏକି ଆମ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ରୋଡ୍ ଶୋ କରିବୁ ସ୍ପେଶାଲି ଜୟପୁରରେ, ରାୟଗଡ଼ାରେ, ଗୁଣପୁରରେ, 3 ଜାଗାରେ, ଯେଉଁଠିକି ତେଲୁଗୁ ଭୋଟର୍ସ ମାନେ ବି ଥାଇପାରନ୍ତି। କହ୍ନୈୟା କୁମାରଙ୍କୁ ଆମେ ଆଣିବାକୁ ଚେଷ୍ଟା କରୁଛୁ, କାରଣ ଫର୍ଷ୍ଟ ଟାଇମ୍ ଭୋଟର୍ସ ଆଣ୍ଡ ଯେଉଁ ୟଙ୍ଗ ଭୋଟର୍ସ ମାନେ ତାଙ୍କୁ ସେ ପ୍ରଭାବିତ କରନ୍ତି। ଆଉ ଭୂପେଶ ବଘେଲ ଜୀ ଯେଉଁ CM ଅଛନ୍ତି ଛତିଶଗଡ଼ରୁ, ସିଏ ଆସିକିନା ଏଇଠି 2-3 ସଭା କରିବେ, ଏ ଆମେ ଲେଖିଦେଇଛୁ। ଆଗ ଦିନରେ ଆପଣ ଜାଣିବେ କିଏ ଆସିବେ।